ସେ କେଉଁ ଓଡ଼ିଆ ଥିଲେ ଯେ ଶ୍ରୀମନ୍ଦିରର ନୀତିକାନ୍ତି ପାଇଁ ସମୟ ଧାର୍ଯ୍ୟ କରିଥିଲେ? ସେ କେଉଁ ଓଡ଼ିଆ ଥିଲେ ଯେ ଖାଲି ଆଖିରେ ମହେନ୍ଦ୍ରଗିରି ପାହାଡ଼ର ଉଚ୍ଚତା ମାପି ପାରିଥିଲେ? ସେ କେଉଁ ଓଡ଼ିଆ ଥିଲେ ଯେ ବାଉଁଶ ନଳା ସାହାଯ୍ୟରେ ପୃଥିବୀ ଆଉ ସୂର୍ଯ୍ୟର ଦୂରତା ମାପି ପାରିଥିଲେ? ଆସନ୍ତୁ ଜାଣିବା ଜାତୀୟ ବିଜ୍ଞାନ ଦିବସରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ରଙ୍କ ବିଷୟରେ, ଯାହାକୁ ଆମେ ପଠାଣି ସାମନ୍ତ ବୋଲି କହୁ। 15 ବର୍ଷ ବୟସରେ ତାଙ୍କର ପ୍ରତିଭା ଏତେ ଥିଲା କି ଗୋଟେ ସାମାନ୍ୟ ବାଉଁଶ ନଳା ସାହାଯ୍ୟରେ ପୃଥିବୀ ଆଉ ସୂର୍ଯ୍ୟର ଦୂରତା ଏବଂ ମହେନ୍ଦ୍ରଗିରି ଭଳି ପାହାଡ଼ର ଉଚ୍ଚତାକୁ ଅତି ସଠିକ୍ ଭାବେ ମାପି ପାରୁଥିଲେ। ଖାଲି ଏତିକି ନୁହେଁ, ଗ୍ରହମାନଙ୍କର ଗତିବିଧି ଆଉ ତାଙ୍କମାନଙ୍କ ଭିତରେ ଥିବା ଦୂରତାକୁ ଅନୁସରଣ କରି ରଚନା କରିଥିଲେ ସିଦ୍ଧାନ୍ତ ଦର୍ପଣ। ଏହାର ଗଣନା ଏତେ ସଠିକ୍ ଥିଲା କି ଆଜି ବି ଶ୍ରୀମନ୍ଦିରରେ ନୀତିକାନ୍ତିର ସମୟ ନିର୍ଦ୍ଧାରଣ ପାଇଁ ଏହାକୁ ଅନୁସରଣ କରାଯାଏ। ନୂଆ ବର୍ଷ ହେଲେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ହିନ୍ଦୁ କ୍ୟାଲେଣ୍ଡର ଆସିଥାଏ। ତାହା ବି ସିଦ୍ଧାନ୍ତ ଦର୍ପଣକୁ ଅନୁସରଣ କରି ପ୍ରସ୍ତୁତ କରାଯାଏ। ହେଲେ ଏତେ ସବୁ ଅବଦାନ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାରର ମରଣୋପରାନ୍ତ ଜାତୀୟ ପୁରସ୍କାର ମିଳିପାରିନାହିଁ। ଏହା ଆମ ଓଡ଼ିଆମାନଙ୍କ କର୍ତ୍ତବ୍ୟ। ଭିଡ଼ିଓଟି ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ ଆଉ କମେଣ୍ଟରେ #ପଠାଣି ସାମନ୍ତ ଭାରତ ରତ୍ନ ଲେଖନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରିନିଅନ୍ତୁ।